ଉପନିର୍ବାଚନ ବିଜୟ ପରେ ବିଜେପିର ବିଜୟ ଉତ୍ସବ। ବାଜା ବାଣ ନାଚ ଗୀତରେ କମ୍ପୁଜି ପରିବେଶ। ଧାମନଗରରେ ଧମାକା କମ୍ପନ ପୁରା ଓଡ଼ିଶାରେ। ଭଦ୍ରକରୁ ଭୁବନେଶ୍ୱର, ଧାମନଗରରୁ ଧର୍ମଶାଳା, ବିଜେପି କ୍ୟାମ୍ପରେ ଦୀପାବଳିର ଧୁମ। ସବୁଠି ଉତ୍ସବ, ସବୁଠି ଉତ୍ସାହ। ଝୁମୁଛନ୍ତି ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା। ପ୍ରଥମ ଥର ପାଇଁ ଉପନିର୍ବାଚନ ଯୁଦ୍ଧରେ ମାଟି କାମୁଡ଼ିଛି ବିଜେଡି। ଅପରାଜୟ ରେକର୍ଡରେ ଲାଗିଛି ବ୍ରେକ୍। ଭାଙ୍ଗିଛି ଅହଙ୍କାର, ଭାଙ୍ଗିଛି ଭୋଟ କିଣି ଜିତିବାର ଦମ୍ଭ। ଧାମନଗର ଜନାଦେଶ ସୂର୍ଯ୍ୟବଂଶୀ ସୁରଜଙ୍କ ମୁଣ୍ଡରେ ଲଗାଇଛି ବିଜୟ ମୁକୁଟ। ଜିତିବା ପରେ ନିଜ ବିଜୟକୁ ଧାମନଗରବାସୀଙ୍କ ବିଜୟ ବୋଲି କହିଛନ୍ତି ସୂର୍ଯ୍ୟବଂଶୀ। ଏ ବିଜୟରେ ଆମେ ଯେତିକି ଉତ୍ସାହିତ ନୁହେଁ, ଗୋଟେ ଅସମୟରେ ଆମେ ନିର୍ବାଚନ ଲଢ଼ୁଥିଲୁ। ଧାମନଗରବାସୀଙ୍କର ସମସ୍ତଙ୍କର ଭଲ ପାଇବା ପାଇଲୁ। ସେ ଭଲ ପାଇବା, ସେ ଋଣକୁ ପରିଶୋଧ କରିବା ପାଇଁ ବର୍ତ୍ତମାନ ସମୟରେ ଏକ ଆହ୍ୱାନ ଆମ ସାମ୍ନାକୁ ଆସିଛି। ଏ ଆହ୍ୱାନକୁ ଆମେ ପୂର୍ଣ୍ଣ କରିବୁ ବୋଲି ଆଶା ଓ ବିଶ୍ୱାସ ରଖୁଛୁ। ଧାମନଗରବାସୀ ଆଜି ବିଜୟ ହୋଇଛନ୍ତି। ମୁଁ ତ ପ୍ରାର୍ଥୀପତ୍ର ଦାଖଲ କେବଳ ମୋ କାମ ଥିଲା, ସେତିକି କରିଥିଲି। ଧାମନଗରର ସାଧାରଣ ଯୁବକଟିଏ ଲଢ଼ୁଥିଲା, ଧାମନଗରର ମାଆଟିଏ ଲଢ଼ୁଥିଲା, ଧାମନଗରର ଚାଷୀ ଭାଇଟିଏ ଲଢ଼ୁଥିଲା। ମୁଁ ନିମିତ୍ତ ମାତ୍ର ଥିଲି ଏବଂ ଏ ସବୁ ବିଜୟର ଶ୍ରେୟ ଧାମନଗରବାସୀଙ୍କ ସହିତ ଓଡ଼ିଶା ଅସ୍ମିତାର। ଇଏ ବିଜୟ ଧର୍ମର ଜୟ, ଧାମନଗରବାସୀଙ୍କର ବିଜୟ, ସ୍ୱର୍ଗୀୟ ବିଷ୍ଣୁ ସେଠୀଙ୍କ ପ୍ରତି ଧାମନଗର ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧାର ହିଁ ବିଜୟ। ଏ ବିଜୟ ଗଣତନ୍ତ୍ରର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ। ଯେଉଁ ଭୂମିରେ ବାବା ଆଖଣ୍ଡଳମଣି ଅଛନ୍ତି, ଯେଉଁ ରାଜ୍ୟରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେଠି ବହୁତ ଦିନ ପର୍ଯ୍ୟନ୍ତ ଅନ୍ଧାର ରୁହେ ନାହିଁ, କେବେ ନା କେବେ ସତ୍ୟ ସାମ୍ନାକୁ ଆସେ। ଇଏ ସତ୍ୟ ସାମ୍ନାକୁ ଆସିଛି। ମୁଁ ମୋ ଦଳ ତରଫରୁ ଧାମନଗରର ସମସ୍ତ ଜନସାଧାରଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୋ ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିଥିବା କାରଣରୁ ବି ଧନ୍ୟବାଦ ଦେଉଛି। ଧାମନଗର 18 ରାଉଣ୍ଡ କାଉଣ୍ଟିଂରେ ବିଜେଡି କେବଳ 2 ଆଗୁଆ ଥିଲା। ଆରମ୍ଭରୁ ଶେଷ ଯାଏ ବିଜୟଧାରା ବଜାୟ ରଖିଥିଲେ ସୂର୍ଯ୍ୟବଂଶୀ। ଧାମନଗର ସହର ସହ 2 ବ୍ଲକର ସବୁ ଅଞ୍ଚଳରୁ ସୂର୍ଯ୍ୟବଂଶୀକୁ ବିଜେଡି ତୁଳନାରେ ମିଳିଥିଲା ଅଧିକ ଭୋଟ୍। ସକାଳୁ ସକାଳୁ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଫଳାଫଳକୁ ଉତ୍ସୁକତାର ସହ ଅପେକ୍ଷା କରିଥିଲେ କର୍ମୀ। ଗୋଟିଏ ପରେ ଗୋଟିଏ ରାଉଣ୍ଡର ଫଳାଫଳ ଆସିଲା ଓ ସୂର୍ଯ୍ୟବଂଶୀ ଆଗେଇବାର ଖବର ସହ ତାଳ ଦେଇ ବଢ଼ିଥିଲା କର୍ମୀଙ୍କ ଉତ୍ସାହ। ଭାଇଚାରା ରଖିକି ଧାମନଗର ମାଟିର ସମ୍ମାନ ମାଟି ଆମେ ଦେଖେଇ ଦେଲୁ ଆଜି ସୁରଜ ଭାଇକୁ। ବହୁତ ଭୋଟରେ କହିଥିନି ତ ଯାହା କରିଥିନି ଆମେ କରିକି ଦେଖିନି, ଆଉ ତାଙ୍କର ଏଠି ରାଜ ଚାଲିବା ନାହିଁ। ସେ ଯେଉଁ ଗୁଣ୍ଡାଗିରି କରିଥିଲେ ସେ ଗୁଣ୍ଡାଗିରି ସବୁ ରାଜ ତାଙ୍କର ସବୁ ବନ୍ଦ ହେଇଗଲା। ଏଟା ହେଲା ଭଦ୍ରକ ମାଟି, ଏ ମାଟିର କେହି ଡାଲି ଚୁର, ଖଣି ଚୁର, ପାହାଡ଼ ଚୁର କୌଣସି ଲୋକ ନାହାନ୍ତି। ଏଟା ହେଲା ଭଦ୍ରକ ମାଟି, ଧାମନଗର ମାଟି, ତିଆରି ମାଟି, ଧର୍ମର ମାଟି। ଏ ମାଟିର ଏଠି ବବିତା ଚାରିଟା ବି ପ୍ଲାନ୍ କଲା ବି ଏଠି ଗୋଟାଏ ଭୋଟ ବି ସଂଗ୍ରହ କରିପାରିବନି। ଏଟା ହେଲା ସ୍ୱାଭିମାନର ମାଟି। ଦେଖନ୍ତୁ, ମା ମାନେ ଆଶୀର୍ବାଦ ଦେଇଛନ୍ତି, ସାଧାରଣ ଲୋକ ଆଶୀର୍ବାଦ ଦେଇଛନ୍ତି, ମାଙ୍କ ଆଶୀର୍ବାଦ, ଲକ୍ଷ୍ମୀଙ୍କ ଆଶୀର୍ବାଦ ପରି ଆଜି ପଦ୍ମ ଫୁଲ ଫୁଟି ଫୁଟି ଆଉଛି। ଇଏ ସ୍ୱାଭିମାନ ମାଟି, ସଚେତନ ମାଟି, ଇଏ ଶିକ୍ଷିତ ମାଟି। ଏଠି ବେପାର କିଣା ବିକା ହୁଏନି, ଏଠି ବିଜୟ ସୁନିଶ୍ଚିତ ହେଇଛି, ଏଠି ସ୍ୱାଭିମାନ ନିଶ୍ଚିତ ବିଜୟ ହେଇଛି। ଧାମନଗର ବିଜୟ ସହ ବିଜେପିର ଓଡ଼ିଶା ବିଜୟର ଯାତ୍ରା ଆରମ୍ଭ ହେଲା ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ବିଷ୍ଣୁ ସେଠୀଙ୍କର। ବିୟୋଗରେ ଯେଉଁ ଉପନିର୍ବାଚନ ହେଲା, ତାଙ୍କର ସୁଯୋଗ୍ୟ ସନ୍ତାନ ସୁରଜ ସୂର୍ଯ୍ୟବଂଶୀ ସ୍ଥିତିପଜ୍ଞ ଏକ ଯୋଗ୍ୟ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଛି। ଧାମନଗରବାସୀ ତାଙ୍କୁ ବିଜୟର ତିଳକ ପିନ୍ଧେଇଛନ୍ତି। ଯେଉଁ ଅପରାଜେୟ ଯେଉଁମାନେ ନିଜକୁ ଭାବୁଥିଲେ ଗଣତନ୍ତ୍ରରେ
जय पराजय अच्छी आज स्वाभिमानी धामनगरवासी ता प्रमाणित करिसंती। ये निर्वाचन निश्चित रूपे ये समस्त ये प्रजातंत्र ये गणतंत्र विजय एतिक मु आजिका दिन रे आपण मानक पाखे रखु साधारण लोकंकर विजय एतरे समस्त उत्साहित अछंती एवं कार्यकर्ता अखंड परिश्रम साधारण लोकंकर निष्ठा कमिटमेंट ये निर्वाचन रे भारतीय जनता पार्टी को विजय करैछि। सरकार रो गर्व अहंकार विजु जनता दल को लोक पराजित करियो मनस्थिर करथिले एवं करिसंती आजि मु साधारण लोक मु कृतज्ञता ज्ञापन कर। 2019 साधारण निर्वाचन रे बीजेपी रा विष्णु सेठी 4625 वोट रे विजयी होइथिले। एथरा उपनिर्वाचन रे विजय व्यवधान पाखापाखि 2 गुण होइछि। ब्यूरो रिपोर्ट अर्गस न्यूज।